ବନ୍ଧୁଗଣ, ନମସ୍କାର। ମୁଁ ପ୍ରଫେସର ରବୀନ୍ଦ୍ରନାଥ ପତି, ଆଷ୍ଟ୍ରୋଲୋଜର ଏବଂ ବାସ୍ତୁବିତ୍। ଆଜିକାଲି ବହୁତ ଦମ୍ପତିଙ୍କର ନିସନ୍ତାନ ଯୋଗୁଁ କଷ୍ଟ ପାଉଛନ୍ତି। ପିଲା ହେଉନାହିଁ। ବାହାଘର 6 ବର୍ଷ, 7 ବର୍ଷ ପରେ ମଧ୍ୟ ପିଲା ହେଉନି। ମେଡ଼ିକାଲି ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଦୋଷ ଥିଲେ ପିଲା ହୁଏ ନାହିଁ। ଏତଦ୍ ବ୍ୟତୀତ ଗ୍ରହମାନଙ୍କର ପ୍ରଭାବରୁ ନିସନ୍ତାନ ଯୋଗ ଦେଖାଦିଏ। ମୁଁ ବର୍ତ୍ତମାନ ଆପଣଙ୍କୁ ଗ୍ରହମାନଙ୍କର କି ପ୍ରକାର ପ୍ରଭାବ ହେଲେ ନିସନ୍ତାନ ଯୋଗ ଦେଖାଦିଏ, ସେ ବିଷୟରେ କିଛି ଧାରଣା ଦେବି। ଯଦି ମଙ୍ଗଳ ବଳବାନ ନଥିବ, ନିସନ୍ତାନ ଯୋଗ ସୃଷ୍ଟି ହୁଏ। ଜାତକରେ ଲଗ୍ନ ଯଦି ବଳବାନ ନଥିବ ଏବଂ ଶୁକ୍ର ସହିତ ତାର ସମ୍ପର୍କ ସହିତ ଭଲ ନଥିବ, ତାହା ନିସନ୍ତାନ ଯୋଗ ସୃଷ୍ଟି କରେ। ଲଗ୍ନ ସ୍ୱାମୀ ବଳବାନ ହେବା ଦରକାର ଏବଂ ଗୁରୁ ଶୁକ୍ରଙ୍କ ସହିତ କାରକଯୁକ୍ତ ହେବା ଦରକାର। ଏହା ହେଲେ ସନ୍ତାନ ଯୋଗର ବହୁତ ସମ୍ଭାବନା ଥାଏ। ଦ୍ୱିତୀୟ ଘର ଓ ଅଷ୍ଟମ ଘର ରାହୁ, କେତୁ, ଶନି, ମଙ୍ଗଳ ଦ୍ୱାରା ପୀଡ଼ିତ ହେଲେ ନିସନ୍ତାନ ଯୋଗ ଭୋଗିବାକୁ ପଡ଼େ। ଜାତକର ପଞ୍ଚମ ଭାଗ, ପଞ୍ଚମ ଘର ସନ୍ତାନ କାରକ ଗ୍ରହ। ଏ ଘର ଯଦି ରାହୁ ଦ୍ୱାରା ପୀଡ଼ିତ ହୁଏ, ସର୍ପ ଯୋଗ ଦୋଷ ହୁଏ। ମଙ୍ଗଳ କିମ୍ବା ଶନି ଦ୍ୱାରା ପୀଡ଼ିତ ହେଲେ ନିସନ୍ତାନ ଯୋଗ ସୃଷ୍ଟି ହୁଏ। ଶନି କିମ୍ବା ମଙ୍ଗଳ ଜାତକରେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଘରର ସ୍ୱାମୀ ହେଇଥିଲେ ସନ୍ତାନମାନେ ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ ବାରମ୍ବାର ଗର୍ଭପାତ, ମିସକ୍ୟାରେଜର ସମ୍ଭାବନା ଥାଏ। ଶନି ଯଦି ଜାତକରେ ଅଷ୍ଟମ, ପଞ୍ଚମ, ଦ୍ୱିତୀୟ ଘରେ ଥାଆନ୍ତି, ତେବେ ସନ୍ତାନ ବିଳମ୍ବରେ ଜାତ ହୁଅନ୍ତି। ମଙ୍ଗଳ ପଞ୍ଚମରେ ଅବସ୍ଥାନ କରୁଥିଲେ ସ୍ତ୍ରୀଙ୍କର ବାରମ୍ବାର ଗର୍ଭପାତ ହୁଏ ଓ ମିସକ୍ୟାରେଜ ହୁଏ ଓ ସନ୍ତାନ ହାନି ଘଟେ। କେତୁ ଯଦି ସ୍ତ୍ରୀ କିମ୍ବା ପୁରୁଷଙ୍କର ପଞ୍ଚମ ଘରେ ଅବସ୍ଥାନ କରୁଥାନ୍ତି, ନିଜ ସ୍ୱୌରସରୁ ସନ୍ତାନ ଜନ୍ମ ହେବା ଅସମ୍ଭବ। ସ୍ତ୍ରୀଙ୍କୁ କୁନ୍ତୀଙ୍କ ଭଳି ଅନ୍ୟଠାରୁ, ଅନ୍ୟ ଔରସରୁ IVP, in vitro fertilisation ମାଧ୍ୟମରେ ଗର୍ଭଧାରଣ କରିବାକୁ ପଡ଼େ। ବନ୍ଧୁଗଣ, ଏ ନିସନ୍ତାନ ଯୋଗ ଦୂର କରିବା ପାଇଁ ବହୁତ ବୈଦିକ ପଦ୍ଧତି, ପ୍ରତିକାର ରହିଛି। ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ସେ ପ୍ରତିକାରର ସୁଯୋଗ ଦେବୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।